ସତରେ କଣ ଜଣେ ମୁସଲମାନ ଭକ୍ତ ପାଇଁ ଜଗନ୍ନାଥଙ୍କର ରଥ ଅଟକି ଯାଇଥିଲା? ଏକଦା ଜଣେ ମୋଗଲ ସେନାପତି ତାଙ୍କ ସୈନ୍ୟ ସାମନ୍ତ ଧରି ପୁରୀ ଅଭିମୁଖେ ଯାତ୍ରା କରୁଥିଲେ। ଆଉ ସେହି ଯାତ୍ରା ସମୟରେ ସେ ଅଟକି ଯାଇଥିଲେ ପୁରୀର ଦଣ୍ଡ ମୁକୁନ୍ଦଠାରେ। ସେଠାରେ ସେ ଜଣେ ବିଧବା ବ୍ରାହ୍ମଣୀଙ୍କୁ ସୁନ୍ଦରତାରେ ଆକର୍ଷିତ ହୋଇ ତାଙ୍କୁ ଅପହରଣ କରିନେଇଥିଲେ। ଆଉ କିଛି ଦିନ ଅନ୍ତେ ତାଙ୍କ ଔରସରୁ ଜନ୍ମ ନେଇଥିଲା ଏକ ତେଜସ୍ୱୀ ବାଳକ, ଯାହାଙ୍କର ନାମ ଥିଲା ସାଲବେଗ। ବଡ଼ ହେବା ପରେ ସାଲବେଗ ନିଜ ପିତାଙ୍କ ଭଳି ସୈନ୍ୟ ବାହିନୀରେ ଯୋଗ ଦେଇଥିଲେ, କିନ୍ତୁ ଦୁର୍ଭାଗ୍ୟ ଏକ ଯୁଦ୍ଧରେ ସେ ଗଭୀର ରୂପେ ଆହତ ହୋଇଥିଲେ। ଯନ୍ତ୍ରଣାରେ ଛଟପଟ ହେଉଥିବା ବେଳେ ସେ ତାଙ୍କ ମାଙ୍କ ପରାମର୍ଶ କ୍ରମେ ପ୍ରଭୁ ଜଗନ୍ନାଥଙ୍କୁ ସ୍ମରଣ କରିଥିଲେ। ଆଉ କିଛି ଦିନ ଅନ୍ତେ ସମ୍ପୂର୍ଣ୍ଣ ରୂପେ ସୁସ୍ଥ ହେବା କ୍ଷଣେ ସେ ସର୍ବଦା ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଶତ ଚେଷ୍ଟା କରୁଥିଲେ, କିନ୍ତୁ ଦୁର୍ଭାଗ୍ୟ ସେ ମୁସଲମାନ ହେଇଥିବାରୁ ତାଙ୍କୁ ମନ୍ଦିର ଭିତରକୁ ପ୍ରବେଶ କରିବାକୁ ବାରଣ କରାଯାଉଥିଲା। ଆଉ କିଛି ଦିନ ଅନ୍ତେ ରଥଯାତ୍ରା ନିକଟତର ହେବାରୁ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ସେ ପାଦରେ ଚାଲି ଚାଲି ଅତିକ୍ରମ କରିଥିଲେ 750 କୋଶ। ବହୁ ଦୂର ଚାଲି